तो हेलो फ्रेंड्स जगन्नाथ तो केमती समस्त सेमती तो आज हम रायगढ़ ଭିତରୁ ଗୋଟେ ପବିତ୍ର କାମ ଗୋଟେ ପ୍ୟାଣ୍ଟ ସାର୍ଟ ଆଇଟମ୍ ହେବ ତ ମୋବାଇଲ ଗାଧୋଇ ପାଧୋଇ ପଳାଇছে ତ ଆଜିର ପାଗଟା ଦେଖିପାରୁଥିବେ ଏମିତି କିଛି ଅଛି ପାଗଟା ଗାଧୋଇ ଆସିବା ଦେଖା ରାକ୍ଷୀ ବାନ୍ଧିଲା କହିଲି କାମ ସରିବ ଠାକୁର ନମସ୍କାର ହେଇକି ଆମର ଯିବା ରାକ୍ଷୀ ବାନ୍ଧିବା ଠାକୁର ଗୋଟେ ନମସ୍କାର ହେଇସାରିକି ଯିବା ଆସେ ଘରକୁ 100 ମିନିଟ୍ ଅଛି ରାକ୍ଷୀ ବାନ୍ଧିବ ଗେଟଅପ୍ଟା କେମିତି ଏମିତି ଲାଗିଛି ଗେଟଅପ୍ଟା ଚାଲ ଯିବା ଠାକୁର ତାନୁ ନମସ୍କାର ଆସିଥିଲି କି ବର୍ତ୍ତି ଏଠି ଆମର ରାକ୍ଷୀ ପାଇଁ ସବୁ ରେଡ଼ି ହେଇଥିବ 3ଟା ଆମେ 3 ବାନ୍ଧିବୁ ଏଇଟା ଥୁଆ ହେଇଛି ଜୟ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖ ପ୍ରଭୁ ଆମେ ଟିକେ ମୁଁ ତ ନମସ୍କାର ହେଇସାରିଲେ କଥା ହେବା हिंदूला नहीं कि मारे मार दे गुड भाई मार दे मुंडे देख लो तू भाई मार दे हाथ से छाड़े दे नगे दे नहीं भाई दे सिंदूर सिंदूर ता मुंडे रे पके दे खाई आलो बेरे होई जे सिए भाभी से खाइयो आ जा सिए भाभी से आ भाऊजा तो देह बन में का तो अंटा गोड़ फोड़ बिंदु रानी भाऊजा तुम पार्टी कल वीडियोटा ये रोमोड पाकर दे भाई भी ना भाई नहीं हो गए भाई आकर तो दे तू हाथ मार दे भाई आकर हाथ पकड़ दे भाई नहीं खाई फोटो करवा आ गुडे बादल नो कते धराटा एकाथर जण कहते 3टा मान देला बनी आ जण कहते 3टा मान कितु मुंडे सब दुबा फुला पथा गोल दुजी दुबा फुला मजा আছে আর সমুদ্রে গলি পড়ছে মরতে গো জানে মানে খাই মিঠা খাই যে তু কা খাই হ্যাঁ রাগি জুগি এই নেই বে এই গোটে নে অকি রাগি তাকে বান্ধবু তা বান্ধে ভাই ভাই বান্ধে गुड्डू भाई बांधे गुड्डू बांधे कोन हेला दीटा मैं गुड्डू बांधे गुड्डू हाथ देखा को बाय हेला हम पड़ी नहीं से बाय मन ना बहू हां बड़ बड़ के कैमरा पका बांध नहीं गई होती बाहर उड़ कर हो जाओ और इसका तुमने खोई देती खानदानी बाड़ा पता नहीं कौन देगा खानदानी बहुत बार नो छे दुबा पैसे नोट भी फोटो गांधी नोट आनछ ना खाली मीठा खाई देले हो नहीं गांधी नोट गोटे गोटे दरकार गांधी नोट आनछ ना हम ये भले बारे करना से करबे हेलो गांधी नोट के आना दी से तार
କଳସ ପାଣି ଭଲ ହେବା କଳସ ପୂଜା ଖା କେତେ ଖାଇବ ଖା Oh my God, ମତେ ଦେବେ ନା ମୁଁ ନେମି ବାପି କେତେ ବଡ ଗାନ୍ଧୀନଟା ଆଣିଛୁ ଏଡେ ବଡ ଗୁଡୁ ମୋର ଖଣ୍ଡେ ଆଉ ଏଠି ସବୁ ଦେଖ ନା ହାରିକି ଖାଇବେନି ମୋର ଖଣ୍ଡେ ଅଛି ହେଲା ରାକ୍ଷୀ ବନ୍ଧା ଦେଖିଦିନ ଭିଡିଓ ରାକ୍ଷୀ ବନ୍ଧା ଚାଲିଥିଲା ତ ଭିଡିଓ ପକେଇଦେବି ଦେଖିବେ ତ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଲା ତ ଦେଖିବେ ରାକ୍ଷୀ ବନ୍ଧା ତ ମୁଁ ଭଳି ଆସିଲି ଆମ ଯୋଉଠି ସବୁବେଳେ ବସୁ ଆମ ଖଟି ତ ଏଠି ଆମ ଭକ୍ତ ଲୋକ ସବୁ ବସିଛନ୍ତି ଆମର ଟାଟି ଉପରେ ବସୁଛୁ ତ ସକାଳେ ଦେଖେଇଥିଲି ଯେ ଟିକେ ବର୍ଷା ପାଗ ଥିଲା ଖରା ହେଇଗଲା ତ ଭିଡିଓଟାକୁ ଚାଲୁ କରିବା ଆଉ ତ ଦେଖିଲେ ଆପଣ ରାକ୍ଷୀ ଭାଇ ବନ୍ଧାବନ୍ଧି ସରିଗଲା ପ୍ରାୟ ତ ଟାଇମ୍ ବି ହେଇଗଲାଣି 3ଟା 3:30 ହେଇଗଲାଣି ବ୍ଲଗ୍ ଆଣିକି ଟାଇମ୍ଟା ହେଇଗଲା କ'ଣ ମୁଁ ତ ଜାଣିନି କ'ଣ କଲା କ'ଣ ନ୍ୟୁଜ୍ରେ କହିଥିଲି କ'ଣ କରୁଛନ୍ତି ମୁଁ ଜାଣିନି ସମସ୍ତେ କହୁଛନ୍ତି ଯେ କେତେଟା ଆମର 11:30 ପରେ ରାକ୍ଷୀ ବନ୍ଧା ଦେବ କିନ୍ତୁ ମୁଁ ଜାଣିନଥିଲି ସେଥିପାଇଁ ଆମ ଝିଅ ବି ଡାକିଲା ରାକ୍ଷୀ ବାନ୍ଧିଦେବ ଭାଇ ସକାଳୁ ଯାଇ ରାକ୍ଷୀ ବାନ୍ଧିକି ତ ଯାହା କଥା ହବ କ'ଣ କରିବା ଭିଡ଼ିଓ ଆଣିପାରିବା ଟାଇମ୍ ମୁଁ ବ୍ଲଗ୍ ପକେଇଦେବି ରାକ୍ଷୀ ବନ୍ଧା ଟାଇମ୍ର ଦେଖିଦେବେ ଭିଡ଼ିଓ ଭଲ ଲାଗିଲା ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ତ ସବସ୍କ୍ରାଇବ୍ ଟିକେ କରନ୍ତୁ ତ ମୁଁ ତ ଡେଲି ପକେଇ ପାରୁନି ବୁଝୁଛି କ'ଣ କଥା ଡେଲି ଭିଡ଼ିଓ ପକେଇ ପାରୁନି ଦେନ୍ ଟ୍ରାଏ କରୁଛି ପକେଇବା କିନ୍ତୁ ମୋବାଇଲ୍ ପ୍ରୋବ୍ଲେମ୍ ଷ୍ଟୋରେଜ୍ ନାହିଁ ମୋବାଇଲ୍ରେ ଏତେ ତ ମୁଁ ପକେଇବାକୁ ଟ୍ରାଏ କରିବି ବୁଝିବା।